ଜୟ ଜଗନ୍ନାଥ ପିଲାମାନେ। ଆଜିର ଭିଡ଼ିଓରେ ଆମେ ଆକ୍ଟିଭ୍ ଭଏସ୍, ପ୍ୟାସିଭ୍ ଭଏସ୍ ପଢ଼ିବା। ପୁରା ଡିଟେଲରେ ପଢ଼ିବା। ଗୁଡ଼ିଏ ପାର୍ଟ ମୁଁ ଆଣିବି, ସର୍ଟ ସର୍ଟ କରିକି ଭିଡ଼ିଓ ଗୁଡ଼ିକ ତୁମେମାନେ ଦେଖ ଆଉ active voice, passive voice interestingly ଶିଖିବା। ଫାର୍ଷ୍ଟ ଦେଖ, ଭଏସ୍ ଆମର ଟୁ ଟାଇପ୍ସର ଅଛି। ନୋଟ୍ ପେନ୍ ନେଇକି ବସିଯାଅ। ଗୋଟେ ହେଲା ଆକ୍ଟିଭ୍ ଭଏସ୍, ଆଉ ଗୋଟେ ହେଲା ପ୍ୟାସିଭ୍ ଭଏସ୍। ତ ଆମର ଇଂଲିଶ ଗ୍ରାମାରରେ 6 ଟୁ ନେଇକି 12th ପର୍ଯ୍ୟନ୍ତ, ବୋର୍ଡ଼ ଏକ୍ଜାମ୍ସ ମାନଙ୍କରେ ମଧ୍ୟ ହଉ କିମ୍ବା କ୍ଲାସ୍ ଏକ୍ଜାମ୍ ମାନଙ୍କରେ ହଉ, ଗ୍ରାମାରରେ ଆକ୍ଟିଭ୍ ଭଏସ୍, ପ୍ୟାସିଭ୍ ଭଏସ୍ ନିଶ୍ଚିତ ରହିଛି। ସିବିଏସ୍ଇ କୋର୍ସ ହଉ କିମ୍ବା ଆମର ଷ୍ଟେଟ୍ ବୋର୍ଡ଼ ହଉ, ସମସ୍ତଙ୍କର ଆକ୍ଟିଭ୍ ଭଏସ୍, ପ୍ୟାସିଭ୍ ଭଏସ୍ ରହିଛି। ତ ଏଟା ଜାଣିବା ପୂର୍ବରୁ କିଛି ବେସିକ୍ ଜାଣିବା, ତାପରେ ଯିବା ଆକ୍ଟିଭ୍ ଭଏସ୍, ପ୍ୟାସିଭ୍ ଭଏସ୍। ଯେମିତିକି କିଛି ଜିନିଷ ତୁମେମାନେ ମନେ ରଖ। ଯଦି ଆକ୍ଟିଭ୍ ଭଏସ୍ରେ I ଥିବ, ପ୍ୟାସିଭ୍ ଭଏସ୍ରେ ସିଏ ଚେଞ୍ଜ ହେଇକି ମି ହେଇଯିବ। ସେମ୍ we ଥିଲେ ସେଟା ଅଜ୍ ହେଇଯିବ। ମୁଁ ଲେଖୁଛି, ତୁମମାନେ ସବୁ ଲେଖିଦିଅ ଗୋଟେ ଗୋଟେ। You ଥିଲେ ସେଟା you ହିଁ ରହିବ। ଏଠି ଲେଖିଦେଉଛି ମୁଁ, ଦେଖ। ଆକ୍ଟିଭରେ ସବଜେକ୍ଟ ଥିଲେ ପ୍ୟାସିଭରେ ସେ କ'ଣ ହେଇକି ଚେଞ୍ଜ ହେବ। ଏଇଟା ହେଉଛି ବେସିକ୍ ଜିନିଷ। କିଛି ବେସିକ୍ ଜିନିଷ ଆଜି ଜାଣିଦେବା, ଏଇଟା ଇଜି ହେଇଯିବ ଏଗୁଡ଼ାକ ଶିଖିବା ପାଇଁ ତୁମମାନଙ୍କୁ। ହି ଥିଲେ ସେଟା ହିମ୍ ହେଇଯିବ। ସି ଥିଲେ ସେଟା ହର୍ ହେଇଯିବ। ଇଟ୍ ଥିଲେ ସେଟା it's ହେଇଯିବ। ନାଇଁ, ଖାଲି ଇଟ୍ ରହିବ। ବେଳେବେଳେ it's ବି ହୁଏ, ଖାଲି ଇଟ୍ ସବୁ କେସ୍ରେ ରୁହେନି, it's ମଧ୍ୟ ହୁଏ। ଅର୍ରେ it's ଲେଖି ଦେଇଥାଅ। ଦେ ଥିଲେ ସେଟା ଦେମ୍ ହେଇଯିବ। ହେଲା, ଆହୁରି ଅଛି ଗୁଡ଼ିଏ ଜିନିଷ। ମୁଁ ଏଠି ଲେଖୁଛି, ତୁମମାନେ ଏଗୁଡ଼ାକ ନୋଟ୍ କରିଦିଅ। ଏଯାକ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫାର୍ଷ୍ଟ ଜାଣିବା ପାଇଁ। ଆକ୍ଟିଭରେ ଯଦି ମାଇ ଅଛି, ସେଟା ପ୍ୟାସିଭରେ ମାଇନ୍ ହେଇଯିବ। କ୍ଲିଅର୍? ସେମ୍ ଆୱର ଅଛି, ଆୱାର୍ସ ହେଇଯିବ। ୟର୍ ଅଛି, ୟର୍ସ। His ଥିଲେ his ହିଁ ରହିବ। ହର୍ ଥିଲେ ହର୍ ରହିବନି, ହର୍ସ ରହିବ। ହର୍ ପାଖେ ଏସ୍ଟେ ଲାଗିଯିବ। କିଛି ଜିନିଷ ଏଗୁଡ଼ାକ ଧ୍ୟାନ ରଖିଲେ ଆକ୍ଟିଭ୍ ଭଏସ୍, ପ୍ୟାସିଭ୍ ଭଏସ୍ ଆମ ପାଇଁ ଇଜି ହେଇଯିବ। ଦେଖ, ଇଟ୍ ଥିଲେ ଇଟ୍ ଲାଗେ, it's ବି ଲାଗେ, ମୁଁ କହିଥିଲି ଠିକ୍ ସେଟା। ଆଉ ଯଦି it's ଥିବ, ଆଗରୁ ହିଁ ଏସ୍ ଲାଗିଯାଇଛି ସବଜେକ୍ଟରେ ଆକ୍ଟିଭ୍ ଭଏସ୍ରେ, ପ୍ୟାସିଭ୍ରେ ସେଇଟା it's ହିଁ ହେବ। ଆଉ ଯଦି ଦେ ଆର୍ ରହିଲା, ସେଟା ଦେଆର୍ସ ହେବ। ଏ ଜିନିଷ ଗୁଡ଼ାକର ଟିକେ ଧ୍ୟାନ ରଖିଦିଅ କ୍ଲିଅରରେ। I ଥିଲେ ସେଟା ମି ହେବ, we ଥିଲେ ଅଜ୍ ହେବ, you ଥିଲେ you, ହି ଥିଲେ ହିମ୍, ସି ଥିଲେ ହର୍, ଇଟ୍ ଥିଲେ ଇଟ୍ ବି ହେଉଛି, it's ବି ହେଉଛି। କିଛିଟା କେସେସ୍ ତାର ଅଲଗା ଅଛି, ସେଟା ମୁଁ କହିବି। ଦେ ଥିଲେ ଦେମ୍ ହେବ, ମାଇନ୍ ଥିଲେ ମାଇନ୍ ହେବ, ଆର୍ ଥିଲେ ଆୱାର୍ସ ହେବ, ୟର୍ ଥିଲେ ୟର୍ସ, his ଥିଲେ his, ହର୍ ଥିଲେ ହର୍ସ, it's ଥିଲେ it's, ଆଉ there ଥିଲେ ଦେଆର୍ସ। ଏତିକି କ୍ଲିଅର୍ ହେଇଗଲା। ଆଉ ଗୋଟେ ଜାଣିବା। ତୁମେମାନେ ଭର୍ବ ଜାଣିଥିବ ପିଲାବେଳୁ, କ୍ରିୟା, କ୍ରିୟାପଦ। କିଛି ବେସିକ୍ ଭର୍ବର ତିନିଟି ଯାକ ଫର୍ମ ଶିଖିବାକୁ ପଡ଼ିବ, ଯେଉଁଗୁଡ଼ାକ ଆମେ ୟୁଜୁଆଲି ୟୁଜ୍ କରୁଛୁ ଇଂଲିଶରେ, କମନ୍ ଇଂଲିଶରେ, ଡେଲି ଲାଇଫ୍ରେ ଆମେ ୟୁଜ୍ କରୁଛୁ, ସେଗୁଡ଼ାକ ହିଁ ଜାଣ। ଜାଦା ଜାଣିବା ଦରକାର ନାହିଁ, ଜାଣୁଛ ଭଲ କଥା, କିନ୍ତୁ ବେସିକ୍ ପାଇଁ ଯଦି ମୁଁ କହୁଛି, ମନେକର ଗୋଟେ ଭର୍ବ ଦେଲି, ତାର ତିନିଟି ଯାକ ଫର୍ମ ତୁମକୁ ଆସୁଥିବାକୁ ପଡ଼ିବ। ରାଇଟ୍ ଗୋଟେ କ୍ରିୟାପଦ, ତାର ତିନିଟି ଯାକ କ'ଣ ହେବ? Write, wrote second verb, written third verb। ଏଟା ଭର୍ବ 1, ଏଟା ଭର୍ବ 2, ଏଟା ଭର୍ବ 3। ସେମିତି ଆଉ କିଛି କୁହ। ଗୋ। ଗୋ ମାନେ ଯିବା। ଗୋ, ୱେଣ୍ଟ, ଗନ୍। ପ୍ଲେର ପ୍ଲେ, ପ୍ଲେଡ୍, ପ୍ଲେଡ୍। ରାନ୍ଧିବା, କୁକ୍। କୁକ୍ର କ'ଣ ହେବ? କୁକ୍ଡ, କୁକ୍ଡ। ସେକେଣ୍ଡ ଫର୍ମ ବି ଯାହା, ଥାର୍ଡ଼ ଫର୍ମ ବି ତାହା। ଦେଖ, verb 1, verb 2, verb 3, ଏଗୁଡ଼ାକ କିଛି ବେସିକ୍ ଜିନିଷର ଜାଣିବାକୁ ପଡ଼ିବ। ସବୁ ଜିନିଷ ଜାଣିବା କିଛି ଦରକାର ନାହିଁ, କମ୍। କମ୍, କେମ୍, ୱାଚ୍। ଦେଖିବା, ୱାଚ୍ ସେକେଣ୍ଡ ଫର୍ମ ହେବ ୱାଚ୍ଡ, ଥାର୍ଡ଼ ଫର୍ମ ବି ହେବ ୱାଚ୍ଡ। କ୍ଲିଅର୍ ନା? ଏମିତି କିଛି ବେସିକ୍ ଜିନିଷ ହିଁ ଜାଣିଦିଅ। ପ୍ଲେ ରହିଗଲା, ଗୋ ରହିଗଲା, କୁକ୍ ହେଇଗଲା, ଆଉ କିଛି ଇଟ୍। ଇଟ୍ ଏଇଟା ମଧ୍ୟ ଗୋଟେ କ୍ରିୟାପଦ। ଇଟ୍ର କ'ଣ ହେବ? ସେକେଣ୍ଡ ଫର୍ମ ହେବ ଏଟ୍, ଥାର୍ଡ଼ ଫର୍ମ ହେବ ଇଟେନ୍। ଇଟ୍, ଏଟ୍, ଇଟେନ୍। ତ ଏମିତି ବେଶୀ ନାହିଁ, କିଛି ଜିନିଷ ଯେମିତି ବେସିକାଲି ଏଗୁଡ଼ାକ ଟିକେ ଜାଣିବାକୁ ପଡ଼ିବ ତୁମକୁ। Verb one, verb two, verb three. Verb ଥ୍ରୀକୁ ଆମେ ବେଳେବେଳେ ପିପି ମଧ୍ୟ କହୁ, ମାନେ କ'ଣ? ପାଷ୍ଟ ପାର୍ଟିସିପଲ୍। ଆଉ ଗୋଟେ ଜିନିଷ ମନେ ରଖିଥିବ, କହିବାକୁ ଭୁଲିଗଲି, ଆଇଏନ୍ଜି ଫର୍ମ, ଯେଉଁଟାକି ବହୁତ ଇଜି। ସବୁ ଜିନିଷରେ ଆଇଏନ୍ଜି। ରାଇଟ୍ର ରାଇଟିଂ, ଗୋର ଗୋଇଂ, ପେର ପ୍ଲେର ପ୍ଲେଇଂ, କୁକ୍ର କୁକିଂ, କମ୍ର କମିଂ, ୱାଚ୍ର ୱାଚିଂ, ଇଟ୍ର ଇଟିଂ, ଆଇଏନ୍ଜି ବାସ୍ ଲାଗିଗଲା। ତ ଆଇଏନ୍ଜି ଫର୍ମଟା ମଧ୍ୟ, ଭର୍ବର ଆଇଏନ୍ଜି ଫର୍ମ ମଧ୍ୟ ତୁମକୁ ଟିକେ ଲକ୍ଷ୍ୟ ରଖିବାକୁ ପଡ଼ିବ। ତ ବେସିକାଲି ଆଉ ଟିକେ ଏଟାକୁ ରିଭାଇଜ୍ କରିଦେବା। ଦେଖ, ବେସିକାଲି ଯେତେବେଳେ ଆମେ ଆକ୍ଟିଭ୍ ଭଏସ୍ ପ୍ୟାସିଭ୍ ଭଏସ୍ ପଢ଼ୁଛନ୍ତି, ସବଜେକ୍ଟକୁ ଚେଞ୍ଜ କଲାବେଳେ କ'ଣ ହୁଏ? I ଥିଲେ ସେଟା ପ୍ୟାସିଭ୍ରେ ମି ହେଇଯାଏ, we ଥିଲେ ଅଜ୍ ହେଇଯାଏ। ଏସବୁ ଏ ଜିନିଷ ଗୁଡ଼ାକ ଯେଉଁ ମୁଁ ଟେବଲ୍ କରିକି ଦେଇଦେଇଛି, ଏତିକି ଟିକେ ଜାଣିଦେବ। ଆଉ ଗୋଟେ ଜିନିଷ, ଭର୍ବ ଥିଲେ ଭର୍ବର ତିନିଟି ଯାକ ଫର୍ମ ଆଉ ଆଇଏନ୍ଜି। ଆଇଏନ୍ଜି ତ ବହୁତ ଇଜି, ସେଇଟା ତୁମମାନେ ବହୁତ ଆରାମସେ କରିପାରିବ। ଯେମିତି ପ୍ଲେର ପ୍ଲେଇଂ, ସେମିତି ଯେତିକି ଭର୍ବ ରହିଲା ଆଇଏନ୍ଜି ଫର୍ମ ବସିଯିବ ତା ପାଖେ। ଏଇ verb one, verb two, verb three ଆଉ ଆଇଏନ୍ଜି, ଏ ଚାରିଟା ହିଁ ଶିଖିଦିଅ, ତାପରେ ଇଜି ହେଇଯିବ। ଏତିକି ବେସିକ୍, ଆକ୍ଟିଭ୍ ଭଏସ୍କୁ ପ୍ୟାସିଭ୍ ଭଏସ୍କୁ କନଭର୍ଟ କରିବା ପାଇଁ ଏତିକି ଜିନିଷ ଜାଣିବା ଆମ ପାଇଁ ବେସିକ୍। ତ ନେକ୍ସଟ ପାର୍ଟ ଆସିବ, ଗୋଟେ ଗୋଟେ କରି ପଢ଼ିବା, ପ୍ରତି ଟେନ୍ସ ଦେଖିବା, କେଉଁ ଟେନ୍ସ ରହିଲେ କେମିତି କନଭର୍ଟ କରିବା, ସେ ସବୁ ମଧ୍ୟ ଆରାମସେ ପଢ଼ିବା। ଏଇଟା ଥିଲା part one. Show thank you ପିଲାମାନେ।